କୋଷ୍ଟାଲ ଏରିଆରେ ମୋବିଲାଇଜ୍ କରୁଛୁ। ଚିଲିକା ପାଖରେ ବି ଆଉ ଆମ ସାମୁଦ୍ରିକ ଯେଉଁ ଅଞ୍ଚଳ ଅଛି କୋଷ୍ଟାଲ ଏରିଆ ସେଠି ମଧ୍ୟ ଆମେ ଆମର ବିଭିନ୍ନ ଟିମ୍ସ ରଖିଛୁ ଯେଉଁମାନେ କନଷ୍ଟାଣ୍ଟ ଇଣ୍ଟରାକ୍ସନରେ ରହୁଛୁ। ସୋ ଆମେ ସମ୍ଭାବ୍ୟ ବାତ୍ୟାକୁ ନେଇକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛୁ। ଯେଉଁ ଯେଉଁ ଭଲନରେବୁଲ ଜାଗା ଆମର ଆଇଡେଣ୍ଟିଫାଇ ହେଇଛି ସେଠୁ ଆମେ ଲୋକମାନଙ୍କୁ ଏବେ ସୁରକ୍ଷିତ ସ୍ଥାନକୁ ନେଇ ଆସିଛୁ। ଆମର ସାଇକ୍ଲୋନ୍ ସେଲ୍ଟର ଛଡ଼ା ଆମେ ମୋର ଦେନ୍ 600 ଆମେ ଆହୁରି ଟେମ୍ପୋରାରୀ ଆଶ୍ରୟସ୍ଥଳ ଆଇଡେଣ୍ଟିଫାଇ କରିକି ଫୁଲ୍ ରେଡିନେସ୍ରେ ରଖିଛୁ। ସବୁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ କୁହାହେଇଛି, ସେମାନେ ତାଙ୍କର ସବୁ ଆଡ଼ଭାନ୍ସ ପ୍ରିପାରେସନ୍ କରିଦେଇଛନ୍ତି। ତା ଛଡ଼ା ଆମର ଯେଉଁମାନଙ୍କର ଆମର ଗର୍ଭବତୀ ମା ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ବି ଯେଉଁମାନଙ୍କର ଡେଟ୍ ଅଫ୍ ଡେଲିଭରି ଏଇ 3-4 ଦିନ ଭିତରେ ଅଛି ତାଙ୍କୁ ମଧ୍ୟ ସୁରକ୍ଷିତ ଆମର ମା ଗୃହ କି ହସ୍ପିଟାଲ୍ସକୁ ଆମେ ନେଇ ଆସିଛୁ। ତାଛଡ଼ା ସମସ୍ତ ଜାଗାରେ ଆମେ କମ୍ୟୁନିଟି ଏନ୍ଗେଜମେଣ୍ଟରୁ ଆରମ୍ଭ କରିକି ସବୁ ପ୍ରକାର କାର୍ଯ୍ୟ କରୁଛୁ ଆଉ ସମ୍ପୂର୍ଣ୍ଣ ଭାବରେ ଆମେ ପ୍ରସ୍ତୁତ ଅଛୁ। ସମସ୍ତ ମତ୍ସ୍ୟଜୀବୀ ବନ୍ଧୁ ଯେଉଁମାନେ ଆମର ଅଛନ୍ତି ସମସ୍ତେ ଏବେ ଆମର କୋଷ୍ଟକୁ ଆସିଗଲେଣି, ଆମର ଆଉ କେଉଁଠି ବି ଲୋକ ନାହାନ୍ତି। ତା ଛଡ଼ା ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆମ ସାଗର ମିତ୍ରଙ୍କ ଥ୍ରୁରେ ବି ମଧ୍ୟ ଅନୁରୋଧ କରୁଛୁ ଯେ ଏବେ ସମୁଦ୍ରକୁ ଯାଆନ୍ତୁ ନାହିଁ, କାରଣ ଏବେ ପାଖେଇ ଆସିଲାଣି ଆମର ଯାହା ବି ଆମର ଲୋ ପ୍ରେସର ଅଛି ଏରିଆ, ତ ସମୁଦ୍ର ଅଶାନ୍ତ ରହିବ, କେହି ସମୁଦ୍ରକୁ ନ ଯିବା ପାଇଁ ମୋର ରିକ୍ୱେଷ୍ଟ ରହିବ। ତା ଛଡ଼ା ଆମେ ସବୁ ଟିମ୍ସକୁ ମଧ୍ୟ କୋଷ୍ଟାଲ ଏରିଆରେ ମୋବିଲାଇଜ୍ କରୁଛୁ, ଚିଲିକା ପାଖରେ ବି ଆଉ ଆମ ସାମୁଦ୍ରିକ ଯେଉଁ ଅଞ୍ଚଳ ଅଛି କୋଷ୍ଟାଲ ଏରିଆ ସେଠି ମଧ୍ୟ ଆମେ ଆମର ବିଭିନ୍ନ ଟିମ୍ସ ରଖିଛୁ ଯେଉଁମାନେ କନଷ୍ଟାଣ୍ଟ ଇଣ୍ଟରାକ୍ସନରେ ରହୁଛନ୍ତି। ଦେଖନ୍ତୁ ଇଭାକୁଏସନ୍ ଯେଉଁ ଯେଉଁ ଗୁଡ଼ା ଆମର ଭଲନରେବୁଲ ଏରିଆ ଅଛି ସେଠି ଅଲରେଡ଼ି ଆମର ଆରମ୍ଭ ହୋଇଗଲାଣି ଏବଂ ସିଚୁଏସନ୍ ଦେଖିକି ଆମେ ଆଗକୁ ଡିସିସନ୍।